ହାଇ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଆପଣ ଦେଖୁଛନ୍ତି ଆର୍ କେ ଷ୍ଟୁଡ଼ିଓ। ମୁଁ ଆଜି ଆମ ଗାଁର ଭତ୍ତା ଦିଆହେଉଛି, ମୁଁ ସେ ଭତ୍ତା ନେଇତେ ଆଇଛି। ଭତ୍ତା ଆକ୍ଚୁଆଲି କାଲି ଦିଆହେଇଥିଲା। କାଲି ସେମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କହିଛି ଯେ ସକାଳକୁ ଷ୍ଟାର୍ଟ ହେବ, 10ଟା ବେଳକୁ ଭତ୍ତା ଦିଆ ଶେଷ ହେଇଯିବ। ତ କାଲି କିଛି ଦିଆହେଇଥିଲା। କାଲି କିଛି ଯେ ଦିଆହେଇଥିଲା, ସେଦିନ ବି ଲେଟ୍ ହେଇଥିଲା। ଦିନ 12ଟା 1 ଯାଏଁ ଆମେ ବସିକି ଭତ୍ତା ନେଇକି ଯାଇଥିଲେ। ଆଜି ସେମାନେ ପୁଣି କହିଥିଲେ 8ଟା ପାଖରୁ ଭତ୍ତା ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଭତ୍ତା ଦିଆ ଆରମ୍ଭ କରିନଥିଲେ। 10:30 ହେଇଗଲାଣି, ଏପର୍ଯ୍ୟନ୍ତ ବି କେହି ଆସିନଥିଲେ। ଏବେ ଆସିକି ପଇସା ଆଣିକି ଏବେ ଆରମ୍ଭ ହେଲା। ଲୋକମାନେ ପୁରା ରାଗିକି ନିଆଁ ହେଇଗଲେଣି, ହେଲା, ବୁଝିଲେ କି? ତେଣୁ କାଲି ସେମାନେ ଯାଇଛନ୍ତି, 1 2ଟା ହେଇଗଲା ପାଖାପାଖି, ଭତ୍ତା ନେଇକି ଯାଇଛନ୍ତି। ପୁଣି ଅଧେ ଲୋକ ଭତ୍ତା ପାଇନାହାନ୍ତି। କାଲିକି ବି ଭତ୍ତା ଦିଆଯିବ ମୋତେ ଯାହା ଲାଗୁଛି। ଆଜି ବି ପୁରା ଦେଇପାରିବେନି, କାଲିକି ବି ଭତ୍ତା ଦିଆଯିବ। ଆଉ ଆଜି ତ ସମସ୍ତେ ରାଗିକି ଅଛନ୍ତି, ଭତ୍ତା ଦିଆ ଚାଲିଛି। ମୁଁ ବି ଭତ୍ତା ନେଇତେ ଆଇଛି। ତ ମୁଁ ଦେଖାଉଛି କେମିତି ଭତ୍ତା ସବୁ ଦିଆହେଉଛି। ଆଉ ଲୋକମାନେ ତ ସବୁ ରାଗିଗଲେଣି। ମୁଁ ଦେଖାଉଛି ଆପଣଙ୍କୁ କେମିତି ସବୁ ଭତ୍ତା ଦିଆଯାଉଛି। ଏଇ ଦେଖନ୍ତୁ କେମିତି ଲୋକମାନେ ଭିଡ଼ କରିଛନ୍ତି ସେମାନେ ଭତ୍ତା ନେବା ପାଇଁ। ମ୍ୟାଡ଼ାମ୍ ଏବେ ଆସିଲେ ନା, ତ ସେଥିପାଇଁ ସମସ୍ତେ ଏକା ସାଙ୍ଗରେ ଠିଆ ହେଇଛନ୍ତି ଭତ୍ତା ନେବେନି। ସମସ୍ତେ ରାଗୁଥିଲେ ମ୍ୟାଡ଼ାମ୍କୁ ଯେ କ'ଣ ପାଇଁ ଏତେ ଲେଟ୍ରେ ଦେଉଛନ୍ତି, କ'ଣ ପାଇଁ ଏତେ ପଇସା ଆମକୁ ମିଳିନି, ଏତେ ଲେଟ୍ରେ ଦେଉଛନ୍ତି। ଦେଖନ୍ତୁ, ସେଠି ମ୍ୟାଡ଼ାମ୍ ବସିଛନ୍ତି, ପଇସା ଦେଉଛନ୍ତି। ଏଠି ଦେଖନ୍ତୁ, ଏମାନେ ରାଗି ପୁରା ନିଆଲାଣି ଯେ ଆମେ ନେବାନି ପଇସା, ଆମେ ପଳେଇଯିବା ଘରକୁ, ଏମିତି ସବୁ କଥାବାର୍ତ୍ତା ହେଉଛନ୍ତି। ବିଡ଼ିଓକୁ ଏମିତି କ'ଣ ମାନେ ବିଡ଼ିଓ ଉପରେ ରାଗୁଛନ୍ତି। ଏମିତି ସବୁ ଭିଡ଼ ମଧ୍ୟ ହେଇଯାଇଥିଲା। ସମସ୍ତେ ବାହାରିଥିଲେ ବିଡ଼ିଓ ଅଫିସ୍ ଯିବା ପାଇଁ। ଏଠି ଜରି ମେଲେଇ ମଧ୍ୟ କିଛି ବସିଛନ୍ତି ଏର। ଆଉ ଏପଟରେ ଦେଖ, ଆଲୋଚନା କରୁଛନ୍ତି ଯେ ଏତେ ଲେଟ୍। ସେ ଲୋକଟା ନାଇଁ ରାଗି ଗଲେଣି, ଦେଖୁଛନ୍ତି। ଫ୍ରେଣ୍ଡସ୍, ପୁରା ହିଟ୍। ଆପଣମାନେ ତ ଦେଖିଲେ କେରକମ ସବୁ ଲୋକମାନେ ରାଗିକି ଅଛନ୍ତି ଆଉ ଭତ୍ତା ଦିଆ ସବୁ ଲେଟ୍ ହେଉଛି। କିଛି ମାସ ହେଲା ଏରକମ ହେଉଛି, ଆଗରୁ ଏମିତି ହେଉନଥାଏ। ଏଇ କିଛି ମାସ ହେଲା ଏମିତି ହେଉଛି। ଲୋକମାନେ ସବୁ ରାଗିକି ପୁରା ନିଆଁ ହେଇଗଲେଣି। ଆଉ ଯେତେବେଳେ ୟା କାରଣ ସବୁ ଲୋକମାନେ ପଚାରିଲେ ସରପଞ୍ଚକୁ, ସରପଞ୍ଚ କହିଲେ ଯେ ଆମର ତ କିଛି କରିପାରିବାନି, ତୁମର ଯାହା ପଚାରିବାର ଅଛି ବିଡ଼ିଓକୁ ପଚାର, ବିଡ଼ିଓ କତିରେ ଯାଇକି କମ୍ପ୍ଲେନ୍ କର। ତେଣୁ ଲୋକମାନେ ସବୁ ଯିବେ ବି ଯିବେ ବିନି କହିଛନ୍ତି ସବୁ। ଆଗ ସପ୍ତାହକୁ ସମସ୍ତେ ବିଡ଼ିଓ କତିକି ଯିବେ, କମ୍ପ୍ଲେନ୍ କରିବେ ଯେ ଏମିତି କ'ଣ ହେଉଛି। ଆଉ ବିଡ଼ିଓ ପାଖକୁ ଯିବା ବେଳକୁ ବି ବିଡ଼ିଓ ବେଳେ କହୁଛି ତୁମ ବ୍ୟାଙ୍କ ଖାତାକୁ ପଳେଇ ଯାଇଛି, ବ୍ୟାଙ୍କରୁ ଯାଇକି ନେଇନିଅ। ବିଡ଼ିଓ କହୁଛନ୍ତି ବେଳେ ଯାଇକି ସେଠି ସରପଞ୍ଚ କତିରୁ ନେଇନିଅ, ମାନେ ପଞ୍ଚାୟତ ଅଫିସରୁ। କିନ୍ତୁ ପଞ୍ଚାୟତ ଅଫିସକୁ ଆଇଲା ବେଳକୁ ଏମାନେ କହୁଛନ୍ତି ତୁମ ବ୍ୟାଙ୍କ ଖାତାକୁ ପଳେଇଛି, ଯାଇକି ବିଡ଼ିଓ କତିରେ ଦେଖା କର। ଏମିତି ସବୁ ଚାଲିଛି। ଆଉ ଏମିତି ସବୁ ଗଣ୍ଡଗୋଳ ହେଉଛି। କାହାର 4 ମାସରୁ ମିଳିନି, କାହାର 5 ମାସରୁ ମିଳିନି, ଏରକମ ସବୁ ଗଣ୍ଡଗୋଳ କରୁଛନ୍ତି। ମୋର ବି ମିଳିନଥିଲା 2 ମାସ ହେଲା, ଏଥର ମାସେ ମିଳିଲା, ଆଉ ମାସେ ବ୍ୟାଙ୍କ ଖାତାକୁ ଯାଇଛି ବୋଲି କହୁଛନ୍ତି। ଦେଖିବି ଯାଇକି ବ୍ୟାଙ୍କ ଖାତାକୁ ଆସିଛି କି ଆସିନି। ଯଦି ନ ଆସିଥିବ, ପୁଣି ଏଠିକି ଆସିବା ପାଇଁ ପଡ଼ିବ। ଆଉ ତ ମୋତେ ଏବେ ମୋ ଭତ୍ତା ମିଳି ସାରିଲାଣି। ମୋତେ ଦିନ 2ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଯାଉଛି। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ।